ଆଜି ଆମ ବାବୁ ଟିକେ ରାଗି ଯାଇଛନ୍ତି ପଖାଳ ତ ମୁହଁ ସତର ଫୁଲି ଯାଇଛି ନା ଇଏ ବି ଆଉ ସହି ପାରିଲେନି। ଏମିତି ଦେଖିପାରୁଥିବେ ପଖାଳ ମୋର ଦଉଛନ୍ତି କି ନାଇଁ ପଖାଳ ଦେଖିବା। ହାଇ ପ୍ରିନ୍ସ ଜୟ ଜଗନ୍ନାଥ। ଆଜି ମୋର ଏକ ନୂଆ ଭିଡିଓକୁ ସ୍ୱାଗତ କରୁଛି। ଆଜି ଆମ ବାବୁ ଟିକେ ରାଗି ଯାଇଛନ୍ତି ପଖାଳ ସେ ମତେ ସକାଳ ପଖାଳ ମାଗିଲେ ମୁଁ ତାଙ୍କୁ ମନା କରିନି ସେଥିପାଇଁ ସେ ରାଗି ଯାଇଛନ୍ତି। ଆଜି ବି ଆହୁରି ମୁହଁ ଫୁଲି କାରପାର କରୁଛନ୍ତି। ଶୀତ ଦିନ ପଖାଳ ଖାଇବାଟା ଠିକ ନୁହେଁ। ତାଙ୍କୁ ଟିକେ ଥଣ୍ଡା ବି ହେଇଛି ସେଥିପାଇଁ ମୁଁ ତାଙ୍କୁ ମନା କରୁନି ସେଥିପାଇଁ ସେ ରାଗି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଭାତ ହେଇଛି ଭାତ ଖାଅ ନା ମୁଁ ଭାତ ଖାଇନି ମୁଁ ପଖାଳ ଖାଇବି। ମୁହଁ ପୁରା ଫୁଲେଇକି ରଖିଛନ୍ତି ଚାଲନ୍ତୁ ଦେଖିବା କାଇଁ ମୁହଁ କେତେ ଜୋର ଫୁଲେଇଛନ୍ତି ତାଙ୍କ ମୁହଁଟା କେତେ ଜୋର ଏଇଠି ବସିଛନ୍ତି ମୁହଁ ଫୁଲେଇ ପୁରା ମୁହଁ ତାଙ୍କର ଫୁଲି ଯାଇଛି ଦେଖନ୍ତୁ। ହେଇ ତମ ମୁହଁ ସତର ଫୁଲି ଯାଇଛି ନା କାହିଁକି ରାଗିଛ ଲୋ କେମିତି ରାଗିଛନ୍ତି ଦେଖ। ଭାତ ଖାଇଦେଲେ ହବନି ନା। ଭାତ କେତେ ଦିନ ପରେ ଆଜି କୋଉ ଦିଟା ପଖାଳ ଦିଅ ଏ ଶୀତ ଦିନ ହେଲା ବୋଲି ସେ ପଖାଳ ଖାଇବାଟା ମନ। ଶୀତ ଦିନ ହେଲା ବୋଲି ମନା ନୁହେଁ ତମ ଦେହଟା ଖରାପ ପରା ଦେହ ସେଇନାଗି କିସ ଖରାପ ସେଇନାଗି ତମକୁ କହୁଛୁ ଦେହ ଦିଟା ଭଲ ହେଇଗଲାଣି ଆଉ ପଖାଳ ଖାଅନି ଭାତ ଖାଇଦିଅ ତାହେଲେ ଖାଇବା ନିହାତି ଦରକାର ତମର। ଏତେ ଦିନ ପରେ ଇଚ୍ଛା ହେଇଛି ପଖାଳ ଖାଇବାନି ପଖାଳ ଖାଇବି। ହଉ ଚାଲନ୍ତୁ ତାଙ୍କୁ ଦିଟା ପଖାଳ ଦିଅ। ସାଙ୍ଗମାନେ ବିଷ୍ଣୁ ତ ଗଲେ ତାପରେ ମତେ ଦଉଛନ୍ତି କି ନାଇଁ ପଖାଳ ଦେଖିବା କାହିଁକି ନା ମୋ ରିସେଣ୍ଟ ଦେହ ତ ଖରାପ ଥିଲା ଆପଣ ମାନଙ୍କୁ କହିଥିଲି। ଦେହ ଭଲ ହେଇଛି ତାପରେ ଦେଖିବା କିଷ ହଉଛି ମତେ ପଖାଳ ଖାଇବାକୁ ଦଉଛନ୍ତି କି ନାହିଁ। ଯାଇଛନ୍ତି ମତେ ମୋବାଇଲ ଟା ଏଠି ଦେଇକି କହିଲେ ମୁଁ ଆସେ ତାପରେ ଦେଖିବା ପଖାଳ ଦଉଛନ୍ତି କି ନାଇଁ ମୁଁ ତ ଜାଣିନି ସାଙ୍ଗମାନେ ଜାଣିଥିବେ ଗୋଟେ ଶୀତ ଦିନର ପଖାଳ ଖାଇବାଟା ମଜା ବହୁତ ଅଲଗା। ହଉ ଆପଣମାନେ ବି ଆସ ଜାଣିଥିବେ ଦଉଛି ଖାଇବା ପାଇଁ। ଖରା ପିଠିଆ ବସିକି ଗୋଟେ ପଖାଳ ଖାଇବା ତା କଥା ଅଲଗା। ପଖାଳ ସାଙ୍ଗରେ ଟିକେ ପୁଡା ପୁଡି ଯଦି ହେଇଥିବ ତା ମାନେ ପୁଡା ପୁଡି ପାଗଟା ଆହୁରି ଭଲ। ଅକ୍ଷୟ ପିଲା ଏଇଠି ଆମର ଠିଆ ହେଇଛନ୍ତି ଆସିଲ ନା ଚାଲୁନ ଦେଖିବା ଡାକିଲେଣି ତାପରେ କିଛି କରୁଛନ୍ତି ଦେଖିବା ଆଉ। ସେ ମତେ ମନା କରିଥିଲେ ତାପରେ ମୁଁ ଯେତେ ଟିକେ ଧୀରେକିନା ବସିକି ମତେ ପ୍ରଥମେ ସେ ଗାଳି ଦେଲେ କହିଲେ ଦେହ ଖରାପ କାହିଁକି ଖାଇବ ଏଟା କରିବ ସେଟା କରିବ ସେ ମତେ କହିଥିଲେ। ଆଣିଛନ୍ତି ପଖାଳ ଦେଇଛନ୍ତି ଚାଲୁନ ଦେଖିବା ପଖାଳ ସହିତ କିଛି କିସ ହେଇଛି ସାଙ୍ଗମାନେ ଦେଖିବା ଖାଇବାରେ କଣ ହେଇଛି ପଖାଳ ତ ଖିଆ ଆସ ଆସ ପଖାଳ ଖାଇବ ମୁଁ ବି ଟିକେ ପଖାଳ ଖାଇଦେବି ହେଲା। ଦେଖିପାରୁଥିବେ ଏଇଠି ବସିଛନ୍ତି ଚାଲନ୍ତୁ ଦେଖିବା ପଖାଳ ସହିତ କିଛି ଆଣିଛନ୍ତି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଯେମିତି କହିଲି ପଖାଳ ଖାଇମି ମୋର ବି ଦିଟା ମନ ହେଲା ମୁଁ ବି ଦିଟା ଖାଇଦେବି ପଖାଳ। ସିଏ ବି ଆଉ ସହି ପାରିଲେନି। ଏମିତି ଦେଖିପାରୁଥିବେ ଏଇ ପଖାଳ ମୋର ଆଣିଛନ୍ତି ତାଙ୍କର ବି ଆଣିଛନ୍ତି। ପଖାଳ ଆଉ ଶାଗ ପିଆଜ ଲଙ୍କା ହେଲା ଦେଖିପାରୁଥିବେ ଭଜା ପିଆଜ ଲଙ୍କା ଶାଗ ପଖାଳ। ଭଜା କିସ କିସ ହେଇଛି। ସିମ ଆଳୁ ଫୁଲକୋବି ଏ ଭଜାକୁ ଛାଡି ଛୁଡା ଦେଇକି ଆଉ ଭାତ ଖାଇପାରିବନି ଝୋଳ ତରକାରୀ ସବୁ ଅଛି। ଦେଖିପାରୁଥିବେ ମାନେ ମୁଁ କହିନି ସିଏ କିନ୍ତୁ ପ୍ରଥମେ ଆଣିକି ଷ୍ଟାର୍ଟ କରିସାରିଲେଣି ହେଲା। ପଖାଳ ଖାଇତେ ମୋର ବି ମନ ଥିଲା ମୁଁ ଖାଇଲେ ମନ ତମେ ଖାଇବ। ଥିଲା ମୁଁ ଖାଇଲେ ତମେ ଖାଇବ ସେଇନାଗି ମୁଁ ଖାଉନଥିଲି ଓହୋ ତମେ ଖାଇଲ ବୋଲି ମୁଁ ଖାଇଲି। ହଉ ଠିକ ଅଛି ହଉ ସାଙ୍ଗମାନେ ଖାଇଦିଅ ଚାଲନ୍ତୁ ଖାଇଦିଅ ଖାଇବା ପଖାଳ। ତମ ସାଙ୍ଗରେ ମୋର ବି ଟିକେ ପଖାଳ ଖାଇତେ ମନ ହବ ଅଳପ ଖାଇଲେ ଦେଖିପାରୁଥିବେ ସାଙ୍ଗମାନେ କେତେ ରିକ୍ୱେଷ୍ଟ କଲା ପରେ ପଖାଳ ମିଳିଲା କେତେ ମୁହଁ ଫୁଲେଇଲା ପରେ ମିଳିଲା। ଶାଗ ହେଇଛି ଆଉ ଭଜା ଭଜା ଲଙ୍କା ପିଆଜ ପଖାଳ ତ ହେଇଛି ଆଉ ଲୁଣ ପକେଇବା ଯଦି କହିଥିବ ଆଉ ଟିକେ ମୋର ଥଣ୍ଡା ହେଲା ବୋଲି ଥଣ୍ଡା ଦେଖିବ ହେଲା ତମେ ପଖାଳ ଖାଇବା ଛଡେଇଦେବି। ଦେଖିବା ଆଉ ଆଚ୍ଛା ଟିକେ ବାଇଗଣ ପୁରା ପାଗ ହେଇଥିଲେ ଭଲ ହେଇଥାନ୍ତା ବାଇଗଣ ଗୋଟେ ପୋଡିଲନି। ତମେ ତ କହିଥିଲ ତମେ ତ ଏଇଟା ଭଲ ପଖାଳ ଦିଅ ମତେ। ସାଙ୍ଗମାନେ ଦେଖିବା ହୁଁ ମସ୍ତ ପୁରା ବଢିଆ ଟେଷ୍ଟ ମସ୍ତ ପଖାଳ ଟା ମନ ମାନିଗଲା ଠିକ ଅଛି ସାଙ୍ଗମାନେ ଖାଇସାରିକି ପୁଣି ଦେଖା ହବ। ପଖାଳ ଖାଇକି ଆଜି ବଢିଆ ମଜା ଆସିଗଲା କିନ୍ତୁ ଏର ଯଦି ଡେଲି ଡେଲି ମୋ ଲାଗି ଦି ଦିଟା ପଖାଳ ହବ ମତେ କିନ୍ତୁ ବଢିଆ ଲାଗିବ ସତ କଥା। ତାଙ୍କ ବୁଦ୍ଧିର ଆଜି ପଖାଳ ଖାଇକି ମତେ ବଢିଆ ଲାଗୁଛି ହେଲା। ତାଙ୍କ କାମରେ ତ ସେ ତାଙ୍କର ବାହାରି ଗଲେ ଖାଇଦେଲେ ବାହାରି ଗଲେ ସିଆଡେ ହେଲା। ମାନେ ମୋର ଆଉ କିସ କହିବି ଆଉ ତାଙ୍କୁ ଯାହାବି ଖାଇଦେଲେ ଦିଟା ପଖାଳ ମୁହଁ ଫୁଲେଇକି ବାହାରିଗଲେ। ଏତିକି ତାଙ୍କର ବାହାରିବା ଡିଉଟି ଟା ବଢିଆ ଲାଗେ କିନ୍ତୁ ଖାଇଦେବେ ବାହାରିବେ ମାନେ ଆଉ କିସ କହିବି ଆଉ ଗୋଟେ ନୂଆ ବ୍ଲକରେ ଦେଖାହବ ରହୁଛି।